ମାନୁଛି ପ୍ଲେନ୍ ସ୍କ୍ରାଚ୍ରେ ଅନେକ ଜୀବନ ଚାଲିଯାଇଛି, କିନ୍ତୁ ଏମାନଙ୍କର କ'ଣ ଦୋଷ ଥିଲା? ଯେଉଁମାନେ କର୍ମ ଶେଷ କରି ଆସି ଆନନ୍ଦରେ ଦିଟା ଖାଉଥିଲେ, ମୃତ୍ୟୁ କ'ଣ ଏଇଭଳି ଆସେ ଯେ କି ଆଖିରେ ଆଖିଏ ସ୍ୱପ୍ନ ନେଇ ଘରୁ ଅନେକ ଦୂରରେ ଯାଇ ରହିଥିଲେ। ଏମିତିକି ଦେଶର ଜଣେ ଜଣେ ଭବିଷ୍ୟତ। ରାତି ପାହିଲେ ସେ ହଜାର ହଜାର ଲୋକଙ୍କୁ ବଞ୍ଚାଉଥିଲେ, କିନ୍ତୁ ତାଙ୍କୁ ବଞ୍ଚାଇବା ପାଇଁ କୌଣସି ବି ଡାକ୍ତର ପାରିଲେନି। ସେଥିପାଇଁ କୁହାଯାଇଛି, ମୃତ୍ୟୁ କେତେବେଳେ ଯେ ଆସେ ତାହା କେହି କହିପାରିବେନି। ଖୁସି ସିନା ହୋ ହଲ୍ଲା କରିକି ଆସେ, କିନ୍ତୁ ଦୁଃଖ ଚୁପଚାପ ଧସେଇ ପଶିଥାଏ। ତେଣୁ ଭଗବାନଙ୍କର ବିଚାର ଦେଖ କେମିତିକା। ନିରୀହ ଡାକ୍ତରମାନଙ୍କର ଜୀବନ ଆମ ଆଖି ଆଗରେ ଚାଲିଗଲା।